ଥିଲା ଚିଠି ମୋର ଡାକ ଘରୁ ଚୋରି ହେଇଗଲା। चिठी मोर आसिलानी आसिबार थिला चिठी मोर डाक घरू चोरी ହେଇଗଲା। ସେ ଜାଣୁଥିଲା ଏମିତି କେମିତି ହେଲା ରେ ଡାକବାଲା ଏମିତି କେମିତି ସେପଟ ନିଅ ତମର ଦୁଇଏ ଭଲ କ୍ୱାଲିଟି ସେଇଟା ମୋଡ଼ା ଦୁଇଏ ଇଆଡ଼ୁ ରୁହ ଏପଟ ରୁହ ଏଇଠି ରହୁନ ତମେ ବଢ଼ିଆ ଦୁଇଅ ଏଇଠି ଆସ ତମେ ଏଇଠି ଆସ ମୋଡ଼ କ୍ଲିକ୍ କର ଦେଖ କି ନା ଅନ୍ଧାର କରିଦେଲ बंद करिया Chimo